ଆଜିର ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଜାଣିଥିବେ ଗତକାଲି ରାଜ୍ୟର ମୁଖ୍ୟମନ୍ତ୍ରୀ ପୁରୀବାସୀଙ୍କୁ ତ୍ୟାପରେ ସ୍ୱଚ୍ଛ ପାଣିର ଏକ ଭିସି ଜରିଆରେ ଉଦ୍ଘାଟନ କରିଥିଲେ। ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଠିକ୍ ଏଇଭଳି ଭାବରେ ଅକ୍ଟୋବର 13, 2020ରେ ଅବିକଳ ଭାବରେ ମୁଖ୍ୟମନ୍ତ୍ରୀ ସେହି ସମାନ ଯୋଜନାକୁ ଆଡଭର୍ଟାଇଜମେଣ୍ଟ ଦେଇକି ଲାଗୁ କରିଥିଲେ ପୁରୀ ପାଇଁ, ଏବଂ ସେହି ସମାନ ଯୋଜନାକୁ ପୁଣି ଗତକାଲି ପୁରୀ ପାଇଁ ସିଧାସଳଖ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଦୁଇଟି ଯାକ ଯୋଜନା ଯୋଗ ବିଷୟ ସମାନ ଆପଣ ଦେଖିପାରନ୍ତି। ଦୁଇଟି ଆଡଭର୍ଟାଇଜମେଣ୍ଟ ବିଭିନ୍ନ ଗଣମାଧ୍ୟମରେ, ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟରରେ ବିଭିନ୍ନ ଜାଗାରେ ଥିଲା। ଯଦି ଆମେ ସେ ଦୁଇ ଦିନର ପ୍ରେସ୍ ବାର୍ତ୍ତାକୁ ଦେଖିବା, ଅକ୍ଟୋବର 13, 2020ରେ ଲେଖିଲେ ଟ୍ୟାପ୍ରେ ମିଳିବ ବିଶୁଦ୍ଧ ପାଣି ପୁରୀବାସୀଙ୍କୁ, ପୁଣି ଆଜି ଦେଖନ୍ତୁ ବାହାରିଛି ପୁରୀବାସୀଙ୍କୁ ଟ୍ୟାପ୍ରେ ସ୍ୱଚ୍ଛ ପାଣି। ତାହେଲେ ସେଦିନ କେଉଁ ପାଣି ଦେଇଥିଲ ଆଉ ଆଜି କେଉଁ ପାଣି ଦେଲ? ଅକ୍ଟୋବର 13, 2020ରେ ଆପଣ କେଉଁ ପାଣି ଦେଇଥିଲେ ସେତେବେଳେ ବି କହିଥିଲେ ସାରା ବିଶ୍ୱରେ ଆମେ ଏକ, ଆଜି ବି କହିଲେଣି ସାରା ବିଶ୍ୱରେ ଆମେ ଏକ। ଆଶ୍ଚର୍ଯ୍ୟ ଲାଗୁଛି ଯେ କ'ଣ ରାଜ୍ୟ ସରକାର କରିବାକୁ ଚାହୁଁଛନ୍ତି। ପୁରୀ ଗୋଟିଏ ଧାର୍ମିକ ଜାଗା, ଜଗନ୍ନାଥଙ୍କର ଆମେ ଲୋକ, ଆମେ କ'ଣ କହୁଛୁ? ଆମେ ଯେଉଁ କଥା କହୁଛୁ ତାର ସତ୍ୟତା କେତେ? ଯଦି ସେତେବେଳେ ଆମେ ପାଣି ଦେଇଥିଲୁ, ପୁଣି ଏ ପାଣି କ'ଣ? ଏ ଦୁଇଟା କଥାକୁ ଯଦି ଆପଣ ଚିନ୍ତା କରିବେ, ଦେଖିବେ ଯେ କେଉଁଭଳି ଭାବରେ ରାଜ୍ୟବାସୀଙ୍କୁ ଜଗନ୍ନାଥଙ୍କ ଦେଶରେ କେଉଁଭଳି ଢଙ୍ଗରେ ରାଜ୍ୟବାସୀଙ୍କୁ ଭ୍ରମିତ କରିବା ପାଇଁ ରାଧୁଆ ମିଛୁଆର କାହାଣୀ ଓଡ଼ିଶାବାସୀଙ୍କୁ ଦେଖାଯାଉଛି, ହେଉଛି ତାର ଏକ ଉଦାହରଣ। ଏବଂ ଆପଣ ଯଦି ଆଉ ଗୋଟିଏ ତଥ୍ୟ ଦେଖିବେ, ରାଜ୍ୟ ସରକାର କହୁଛନ୍ତି ତାଙ୍କର ୱେବସାଇଟ୍ ଇଣ୍ଟିଗ୍ରେଟେଡ୍ ସ୍ମାର୍ଟ ୱାଟର ଇନଫର୍ମେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଇଏ ତାଙ୍କର ୱେବସାଇଟ୍, 24/7/2021 ସୁଦ୍ଧା ସେ କହୁଛନ୍ତି ରାଜ୍ୟରେ ମୋଟେ 20,30,785 ପରିବାରକୁ ପିଇବା ପାଣି ଯୋଗାଇ ଦେଇଛନ୍ତି। ମାନେ ଏଇଟା ସହରାଞ୍ଚଳ ପରିବାର, ଗ୍ରାମାଞ୍ଚଳ ପରିବାରକୁ ମୁଁ ଯାଉନି। ଏବଂ ଆପଣ ଯଦି 2011 ସେନ୍ସସ୍କୁ ଯିବେ, ଓଡ଼ିଶାରେ ଅର୍ବାନ୍ ହାଉସ୍ ହୋଲ୍ଡ ହେଉଛି 70,03,656, ଯଦି ଆମେ ମିଶାଇଦେବା ଏହା 1 କୋଟିରୁ ଉର୍ଦ୍ଧ। ଅର୍ଥାତ୍ ଯେଉଁ ରାଜ୍ୟ ସରକାର କହୁଛନ୍ତି ଯେ ମୁଁ ସମସ୍ତଙ୍କୁ ପାଣି ଦେଇଦେବି, ଆପଣ ଦେଖନ୍ତୁ ଏଥିରେ କହିଛନ୍ତି ଯେ 22 ସୁଦ୍ଧା ମୁଁ ସମସ୍ତଙ୍କୁ ପାଣି ଦେଇଦେବି, 22 ସୁଦ୍ଧା ସମସ୍ତ ସହରର ସବୁ ଘରକୁ ପାଇପ୍ ପାଣି, 2020 ଅକ୍ଟୋବର 13ରେ କହିଲେ ପୁରୀର ସମସ୍ତଙ୍କୁ ପାଇପ୍ ପାଣି, ବିଶୁଦ୍ଧ ପାଇପ୍ ପାଣି କ'ଣ ଗୋଟେ ଯୁକ୍ତ ଦେବି, ପୁଣି ଆଉ ଥରେ ଏବେ କହିଲେ ଦେବି, ବର୍ତ୍ତମାନ କହୁଛନ୍ତି ଯେ 2022 ସୁଦ୍ଧା ଦେଇଦେବି ବୋଲି କହିଲେ। ଆପଣ ଏଇଥିରେ ଦେଖନ୍ତୁ 2021 ସୁଦ୍ଧା ମୋଟେ 20 ଲକ୍ଷ ଲୋକ ପାଣି ପାଇଛନ୍ତି, ଆହୁରି ବାକି ଅଛନ୍ତି 80 ଲକ୍ଷ ଲୋକ ବାକି ଅଛନ୍ତି। ଏଇଟା ତଥ୍ୟ କହୁଛି, ମୁଁ କହୁନି। ତେଣୁ ରାଜ୍ୟବାସୀଙ୍କୁ କେତେ ରାଧୁଆ ମିଛୁଆର ଗପ କୁହାଯାଇପାରେ, ଇଏ ହେଉଛି ତାର ଉଦାହରଣ। ଏତେ ବର୍ଷ ଶାସନ ଭିତରେ ମୋଟେ 20 ଲକ୍ଷ ପରିବାରକୁ ତମେ ପାଣି ଦେଇଛ, ଆହୁରି 80 ଲକ୍ଷ ଲୋକ ଅପେକ୍ଷା କରିକି ଅଛନ୍ତି, ଏପଟରେ କହୁଛ 2022 ସୁଦ୍ଧା ଦେଇଦେବି, ଦେଇଦେବ 2022 ସୁଦ୍ଧା 80 ଲକ୍ଷ ଲୋକଙ୍କୁ ପାଣି? ତେଣୁ ବନ୍ଧୁଗଣ, ଏ ରାଜ୍ୟ ସରକାର କିଭଳି ଭାବରେ ଲୋକମାନଙ୍କୁ, ଓଡ଼ିଶାବାସୀଙ୍କୁ ବିଭିନ୍ନ ସମୟରେ ଭ୍ରମିତ କରିଛନ୍ତି, ପାଣି ଯେଉଁଟା ଆମ ସମସ୍ତଙ୍କ ପାଇଁ ଅତି ଆବଶ୍ୟକୀୟ ତା ବିଷୟରେ ମଧ୍ୟ ଆପଣ ଛାଡ଼ୁନାହାନ୍ତି। ଗୋଟେ ପାଣିଟେ ପିଇଲେ ମଣିଷଟେ ବଞ୍ଚିବ, ତାକୁ ବି ମିଛ ଆପଣ କହୁଛନ୍ତି? ମିଛର ସୀମା ଥାଏ, ଆପଣ କେଉଁ ପର୍ଯ୍ୟାୟରେ ଯାଇକରି ମିଛ କହୁଛନ୍ତି? 80 ଲକ୍ଷ ଲୋକଙ୍କୁ ଆପଣ ଦେଇଦେବେ 22 ଭିତରେ? ଆପଣ ଏତେ ବର୍ଷ ଶାସନ କଲେ ମୋଟେ 20 ଲକ୍ଷ, ଆଉ କହୁଛନ୍ତି ଆମେ ଦେଇଦେବୁ? ତେଣୁ କେଉଁଭଳି ଭାବରେ ଲୋକଙ୍କୁ ଭ୍ରମିତ କରୁଛନ୍ତି। ଏବଂ
ସେହିଭଳି ଭାବରେ ଆପଣ ଯଦି ରୁରାଲର କଥା ଦେଖିବେ, ଟୋଟାଲ ରୁରାଲ ହାଉସ ହୋଲ୍ଡ ହେଉଛନ୍ତି ଆପଣଙ୍କର 85,66,513, ବର୍ତ୍ତମାନ ସୁଦ୍ଧା ଦେଇଛନ୍ତି କେତେ 22,94,803 ପରିବାରକୁ ପାଣି ଦିଆହେଇଛି, ଏବଂ 22 ସୁଦ୍ଧା ଟାର୍ଗେଟ୍ ଅଛି 22,00,000 ଲୋକଙ୍କୁ ଦେବେ। ରାଜ୍ୟ ସରକାର ଲେଖିକିରି ଦେଇଛନ୍ତି, ମୁଁ ଦେଇନି, ଏଇଟା ରାଜ୍ୟ ସରକାର ଏଇଟା ଲେଖିକିରି ଦେଇଛନ୍ତି ଯେ 2022 ସୁଦ୍ଧା ଆମେ ମୋଟେ 22,00,000 ଲୋକଙ୍କୁ ଦେବୁ, ଅର୍ଥାତ୍ ଆହୁରି 62,00,000 ଏଥିରେ ରହିବେ। ଯଦି ରୁରାଲରେ ତମେ 22,00,000 ଲୋକଙ୍କୁ ଦେଇପାରିବ ବର୍ଷେ ଭିତରେ, ଅର୍ବାନରେ କେମିତି 80,00,000 ଲୋକଙ୍କୁ ଦେଇଦେବ, କେଉଁଭଳି ଭାବରେ ଦେବ? ଏବଂ ତାଙ୍କ ମିଛର ଆଉ ଗୋଟେ ପର୍ଦ୍ଦାଫାସ ହେଉଛି ଯେ ଇଏ ଗୋଟେ ରାଜ୍ୟର ସରକାର, ଯେଉଁ ସରକାର ପାଖରେ ଆପଣ ଜାଣିଥିବେ ବଜେଟକୁ ଯଦି ଆପଣ ଆନାଲିସିସ୍ କରିବେ, ବଜେଟରେ ଦରମା ପେନ୍ସନ୍ ପାଇଁ ରାଜ୍ୟ ସରକାରଙ୍କୁ ପଇସା ଋଣ କରିବାକୁ ପଡ଼ୁଛି। ରାଜ୍ୟ ସରକାର ଯେଉଁ ରୋଜଗାର କରୁଛନ୍ତି ସେଇଟା ଦରମା ପେନ୍ସନ୍ ଦିଆଯାଇପାରୁନାହିଁ। ଆଉ ଇଏ କ'ଣ କହିଲେ ନା, ଆମ ନିଜସ୍ୱ ଯୋଜନା, ମୁଁ ଟିକେ ଆପଣଙ୍କୁ ନିଜସ୍ୱ ଯୋଜନା କହିଦେବାକୁ ଚାହେଁ। ଇଏ ହେଉଛି ଆଜ୍ଞା ଜଲ୍ ଜୀବନ ମିଶନ ଭାରତ ସରକାର କରିଛନ୍ତି। ଜଲ୍ ଜୀବନ ମିଶନରେ ଭାରତ ସରକାର ଓଡ଼ିଶା ସରକାରଙ୍କୁ 2019-20 364.74 crore ଟଙ୍କା ଦେଲେ, 2020-21 812 crore ଟଙ୍କା ଦେଲେ, ଏବଂ ବର୍ତ୍ତମାନ ଓଡ଼ିଶା ନୂଆ ନୂଆ ଜଳ ଜୀବନର ମନ୍ତ୍ରୀ ହଉ ହଉକା 812 crore ଏକାବେଳେ ଜମ୍ପ କରି 3,323 crore ଟଙ୍କା ଦେଲେ। ଏବଂ ମୁଁ ଶୁଣୁଥିଲି ତାଙ୍କର ଜଣେ ମନ୍ତ୍ରୀ କହିଲେ, ଏଇଟା ତ ଆମର ଭାଗ, ଆଉ କାହିଁ ଆଗରୁ ତ ଭାଗ ପାଉନଥିଲା, ଏ ଭାଗଟା କେମିତି ବଢ଼ିଗଲା ଆଇକା, ହେ ହଠାତ୍ 812 crore 3,323 crore କେମିତି ହେଇଗଲା। ଏବଂ ଏବେ ଗୋଟେ ପ୍ରଶ୍ନର ଉତ୍ତର ବସନ୍ତ ପଣ୍ଡା 22/7/2021 ଗୋଟେ ପ୍ରଶ୍ନ ଉତ୍ତର କରିଛନ୍ତି। ସେ ପ୍ରଶ୍ନ ଉତ୍ତରରେ କେନ୍ଦ୍ର ସରକାର କହିଛନ୍ତି ଯେ ରାଜ୍ୟ ସରକାରଙ୍କୁ ଯେଉଁ ପଇସା ଦିଆଯାଇଥିଲା 19-20 ଗ୍ରାମୀଣ ଜଳ ପାଇଁ 364 crore ଟଙ୍କାରୁ 364.74 crore ମୋଟେ 275.2 crore ଖର୍ଚ୍ଚ କରିଛନ୍ତି, ଆଉ ଖର୍ଚ୍ଚ କରିପାରିନାହାନ୍ତି। ସେଥିପାଇଁ କେନ୍ଦ୍ର ସରକାର ତାଙ୍କୁ ଚିଠି ଲେଖିଲେ ଯେ ସ୍ଲୋ ପ୍ରୋଗ୍ରେସ୍ ଅଣ୍ଡର ଜଲ ଜୀବନ ମିଶନ, ଏଇଟା 2020-21 କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ରଖିଲେ ଯେ ତୁମେ ପଇସା କାହିଁକି ଖର୍ଚ୍ଚ କରିପାରୁନ, ଖର୍ଚ୍ଚ କର। ଏବଂ ବର୍ତ୍ତମାନ ଯେଉଁ ତଥ୍ୟ ଆସିଛି ଆପଣଙ୍କର ବସନ୍ତ ପଣ୍ଡାଙ୍କ ପ୍ରଶ୍ନର ଉତ୍ତରରେ, ସମାନ ଭାବରେ 2020-21 812.15 crore ମୋଟେ 609.11 crore ଖର୍ଚ୍ଚ କରୁଛନ୍ତି, ସେଠି ବି ପଇସା ବାକି ରହିଛି। ଏବଂ ଏବେ 21-22 ବର୍ତ୍ତମାନ ସୁଦ୍ଧା ମୋଟେ 830 crore ଖର୍ଚ୍ଚ କରିଛନ୍ତି, ଆମ ପାଖରେ 3,323 crore ଅଛି। ତେଣୁ ଇଏ ହେଉଛି ବନ୍ଧୁ କ'ଣ ବାସ୍ତବ ସ୍ଥିତି ଓଡ଼ିଶାରେ। ଜଳ ପରିଚାଳନା ପାଇଁ କେନ୍ଦ୍ର ସରକାର ବ୍ୟାପକ ମାତ୍ରାରେ ବ୍ୟଗ୍ର, କେମିତି ପ୍ରତ୍ୟେକ ଘରର ଲୋକ ଶୁଦ୍ଧ ପାଣି ପାଇବେ ତା ପାଇଁ ବ୍ୟସ୍ତ, କିନ୍ତୁ ରାଜ୍ୟରେ ଥିବା ବିଜୁ ଜନତା ଦଳର ସରକାର ଆଉ ତାର ମୁଖିଆ ମିଛ ପ୍ରଚାର କରିବାରେ ଲୋକମାନଙ୍କ ପାଖରେ ବ୍ୟସ୍ତ। ମିଛ ପ୍ରଚାର, 80 crore ଲୋକଙ୍କୁ ତମେ ଦେଇଦେବ 2022 ଭିତରେ, ମୋଟେ 20,00,000 ଲୋକଙ୍କୁ ତମେ ଦେଇଛ, 80,00,000 ଲୋକ କେଉଁଦିନ ଅର୍ବାନରେ ପାଇପ୍ ପାଣି ପାଇବେ, ଗ୍ରାମାଞ୍ଚଳରେ କେଉଁଦିନ 62,00,000 ଲୋକ ପାଇବେ ପାଇପ୍ ପାଣି, ଏତେ ପଇସା କେନ୍ଦ୍ର ସରକାର ଦେଉଛି। ତେଣୁ ରାଜ୍ୟ ସରକାର ଏ ଯେଉଁ ମିଛ ପ୍ରଚାର ନିଜର ପିଠି ଥାପୁଡ଼ିବା ପାଇଁ ଓଡ଼ିଶାବାସୀଙ୍କୁ ଦୁନିଆରେ ଲଣ୍ଠନ ଦେଖିବା ପାଇଁ ରାଧୁଆ ମିଛୁଆର ଗପ କହୁଛନ୍ତି, ଏଥିରୁ ନିବୃତ୍ତ ରୁହନ୍ତୁ। ଯେଉଁ ସତ୍ୟ ଆମେ ଆପଣଙ୍କ ଆଗରେ ପରିବେଷଣ କଲୁ, ରାଜ୍ୟ ସରକାର ଆମେ କେନ୍ଦ୍ରରେ ପ୍ରଥମ, ଆମେ ପୃଥିବୀରେ ପ୍ରଥମ, ଆପଣ ପ୍ରଥମ ହୁଅନ୍ତୁ ଆମର ଆପତ୍ତି ନାହିଁ, କିନ୍ତୁ ମିଛ କହିକି ପ୍ରଥମ ହୁଅନ୍ତୁନି, ଆପଣ ମିଛ କହିବାରେ ପ୍ରଥମ। ମୁଁ ଯେଉଁ ତଥ୍ୟ ପ୍ରମାଣ ଆପଣଙ୍କ ଆଗରେ ଦେଲି, ଏଥିରୁ ସ୍ପଷ୍ଟ ଜଣାପଡ଼ିଲା ଯେ କିଭଳି ଭାବରେ ରାଜ୍ୟ ସରକାର ମିଛ କହନ୍ତି। 22 ଭିତରେ ସାରିଦେବୁ 80,00,000 ପରିବାର, ସାରିଦେବ 22 ଭିତରେ, 20 ଭିତରେ 20,00,000 ପରିବାର କରୁଛ, କେମିତି ସାରିବ? ଟଙ୍କା ଫେରିଯାଉଛି କେନ୍ଦ୍ର ସରକାର ତମକୁ ଜଣାଉଛନ୍ତି, ରାଜ୍ୟ ସରକାରଙ୍କର କେନ୍ଦ୍ର ସରକାରଙ୍କର ପଇସା ରାଜ୍ୟ ସରକାର କହିଲେ ଆମେ ଦେଉଛୁ, ହେଉ ତମ ପାଖରେ ତ ପେନ୍ସନ୍ ଦରମା ପାଇଁ ପଇସା ନାହିଁ, ତମେ କ'ଣ ପଇସା ଦେବ? କେନ୍ଦ୍ର ଦେଉଛି ଟଙ୍କା ଫେରିଯାଉଛି, ତମେ କାମ କରିପାରୁନ, ତାକୁ ତ ଅନୁଶୀଳନ କର, କେମିତି ଲୋକ ଜଳ ପାଇବେ ତାର ବ୍ୟବସ୍ଥା କର। ଇଏ ମିଛ ବାହା ବାହା ନେଇକିରି 2014 ଯେଉଁ 20 ପାଣି ଦେଲ, ପୁଣି କହୁଛ 21 ପାଣି ଦେଲୁ, ତେଣୁ ଇଏ ମିଛ ବାହା ବାହା ପ୍ରଚାରରୁ ରାଜ୍ୟ ସରକାର କ୍ଷାନ୍ତ ରୁହନ୍ତୁ। ଓଡ଼ିଶାବାସୀଙ୍କୁ କେବେ ସୁଦ୍ଧା
ବାକି ଅର୍ବାନ୍ ହାଉସ୍ ହୋଲ୍ଡକୁ କ'ଣ ଜଳ ଯୋଗାଇ ଦେବେ ତାର ଟାର୍ଗେଟ୍ ଦିଅନ୍ତୁ, ଗ୍ରାମାଞ୍ଚଳର ବାକି ହାଉସ୍ ହୋଲ୍ଡ 62 ଲକ୍ଷ ହାଉସ୍ ହୋଲ୍ଡକୁ କେବେ ସୁଦ୍ଧା ପିଇବା ପାଣି ଯୋଗାଇ ଦେବେ ଏ ଦୁଇଟାର ଟାର୍ଗେଟ୍ ଦିଅନ୍ତୁ। ପିଠି ଥାପୁଡ଼େଇବା ପରେ ରଖନ୍ତୁ, ମିଛୁଆ ରାଧୁଆର କଥା ଆପଣ ପରେ କାହା କାହାକୁ କହିବେ, ଓଡ଼ିଶାବାସୀଙ୍କ ଏ କଥା କୁହନ୍ତୁ ନାହିଁ। ଅନ୍ତତଃ ପକ୍ଷେ ଜଗନ୍ନାଥଙ୍କ ଧାମରେ ଆପଣ ଏଭଳି ମିଛ କଥା କହୁଛନ୍ତି। ଜଗନ୍ନାଥଙ୍କ ରଥ ଚାଲିଛି, ନୂଆ ନୂଆ ଯାଇଛନ୍ତି, ଠାକୁର ଆଇଛନ୍ତି ମନ୍ଦିର ଭିତରକୁ, ଟିକିଏ ଅପେକ୍ଷା କଲେନି, ମିଛ କହିଦେଇଗଲେ କ'ଣ ପାଇଁ ଆପଣ ମିଛ କହୁଛନ୍ତି? କାହିଁକି ଆପଣ ଓଡ଼ିଶାବାସୀଙ୍କର ସ୍ୱାର୍ଥ ସହିତ ଜଡ଼ିତ ହେଉନାହାନ୍ତି? ଜଳ ଭଳି ଏକ ସମ୍ବେଦନଶୀଳ ବିଷୟ ପାଇଁ ଆପଣଙ୍କର ସମ୍ବେଦନତା କାହିଁକି ନାହିଁ? କ'ଣ ପାଇଁ ଆପଣ ବାରମ୍ବାର ରାଜ୍ୟବାସୀଙ୍କୁ ମିଛ କହୁଛନ୍ତି? ଏଥିପାଇଁ ଜଗନ୍ନାଥ କ୍ଷମା ଦେବେ କି ନାହିଁ ମୁଁ ତ ଜାଣିନି, ଓଡ଼ିଶାବାସୀ କେବେ ହେଲେ ଆପଣଙ୍କୁ କ୍ଷମା ଦେବେ ନାହିଁ। ସତ୍ୟ କୁହନ୍ତୁ, ଲୋକଙ୍କ ପାଖରେ କେବେ ପାଣି ପହଞ୍ଚିବ ଗ୍ରାମାଞ୍ଚଳରେ ସହରାଞ୍ଚଳରେ ତାର ସତ୍ୟ ଲୋକମାନଙ୍କ ଆଗରେ ରଖନ୍ତୁ। ଧନ୍ୟବାଦ। ପ୍ରଶ୍ନ ଅଛି? ଆମେ ପୁରା ଚିଠି ଦେଖେଇଲୁ, କେନ୍ଦ୍ର ସରକାର ଚିଠି ଲେଖିଛନ୍ତି, ଆମେ ଦେଖିଲୁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି, ଆପଣ ଖର୍ଚ୍ଚ କରିପାରୁନାହାନ୍ତି। ଆମେ ଆପଣଙ୍କୁ ପ୍ରଶ୍ନ ଉତ୍ତର ଦେଖେଇଲୁ, ବସନ୍ତ ପଣ୍ଡାଙ୍କ ପ୍ରଶ୍ନର ଉତ୍ତର ଦେଖେଇଲୁ, ଆପଣ ପଇସା ଖର୍ଚ୍ଚ କରିପାରୁନାହାନ୍ତି। ଆମେ ଆପଣଙ୍କୁ ଆପଣଙ୍କ ତଥ୍ୟ ଦେଉଛୁ, ଆପଣ କହୁଛନ୍ତି 20,000 ଘରକୁ ପାଣି ଯୋଗାଇ ଦେଇଛନ୍ତି। ଆପଣଙ୍କ ତଥ୍ୟ ଆମେ ଦେଉଛୁ, ଆପଣ କହୁଛନ୍ତି ଯେ ଆମେ ଆହୁରି 62 ଲକ୍ଷ ଲୋକ ରୁରାଲରେ ପାଣି ପାଇନି। ତ ମୋ ତଥ୍ୟ ନୁହଁ ନା, ଇଏ ତ ରାଜ୍ୟ ସରକାରଙ୍କର ତଥ୍ୟ, ଏ ତଥ୍ୟ ଉପରେ କୁହନ୍ତୁ। ମିଛ ନ କହିକିରି ସରକାର ଖୁଲାସା କରନ୍ତୁ, କେତେ ଦିନ ଭିତରେ ଦେବୁ? ଦରମା ପେନ୍ସନ୍ ପାଇଁ ପଇସା ନାହିଁ, ନିଜ ପିଠିରେ କ'ଣ ଥାପୁଡ଼ଉଛନ୍ତି? ଯାହା ରାଜ୍ୟରେ ହେଉଛି କେନ୍ଦ୍ର ସରକାରର ପଇସାରେ ହେଉଛି, ଏକ ଦରମା ପେନ୍ସନ୍ ପାଇଁ ପଇସା ନାହିଁ। କାମ କରିକି ଠକୁଛନ୍ତି ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ଠକୁଛନ୍ତି, ସରଳ ଓଡ଼ିଆଙ୍କୁ ଏମାନେ ଠକୁଛନ୍ତି। କେନ୍ଦ୍ର ପଇସା ଦେଉଛି, ଲୋକଙ୍କ ପାଖରେ ପହଞ୍ଚଉନାହାନ୍ତି, ଖାଲି ନିଜ ପିଠି ଥାପୁଡ଼ିବାରେ ବ୍ୟସ୍ତ।